ଓମ୍ ନମଃ ଶିବାୟ ପିଲାମାନେ, ଆମେ ଆଜି ତୁମ ସାହିତ୍ୟ ବହିର ଦ୍ୱିତୀୟ ବିଷୟଟିକୁ ପଢ଼ିବା, ଯାହାର ନାଁ ହେଲା ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ, ଉପଯୁକ୍ତ ଶବ୍ଦର ଅର୍ଥ ଯାହା ଯାହା ପାଇଁ ପ୍ରଯୁଜ୍ୟ ବା ପ୍ରକୃତି ଯାହା ପାଇଁ ଯାହା ତିଆରି କରିଛି। ବେଶ ସାଧାରଣତଃ ବେଶ ହିସାବରେ ପୋଷାକ ପରିଚ୍ଛଦ ବା ସଜ ହେବା, କିନ୍ତୁ ଏ ବିଷୟଟି ପଢ଼ି ସାରିଲା ପରେ ତୁମେ ବେଶର ପ୍ରକୃତ ଅର୍ଥଟିକୁ ଜାଣିପାରିବ। ପକାଇ ଆସ, ପରିଧାନ କରି ଆସ ବା ପିନ୍ଧି ଆସ। ଏହାର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ମନୋଜ ଦାସ, ଯେ 2000 ମସିହାରେ ଦେଶର ଚତୁର୍ଥ ମହାସମ୍ମାନ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ନିଜର ସାହିତ୍ୟ କ୍ଷେତ୍ରରେ ଅବଦାନ ପାଇଁ। ପୁଣି 2020 ମସିହାରେ ତୃତୀୟ ମହାସମ୍ମାନ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଶ୍ରୀଯୁକ୍ତ ମନୋଜ ଦାସ ସାହିତ୍ୟ କ୍ଷେତ୍ରରେ ନିଜର ସୁଦୃଢ଼ ଅବଦାନ ପାଇଁ। ସେ ଉଭୟ ଓଡ଼ିଆ ସାହିତ୍ୟ ଏବଂ ଇଂଲିଶ ଇଂରାଜୀ ସାହିତ୍ୟରେ ରଚନା କରିଛନ୍ତି ଅନେକ କାହାଣୀ ଏବଂ କବିତା। ମନୋଜ ଦାସ 1934 ମସିହାରେ ଫେବୃଆରୀ ମାସ 27 ତାରିଖରେ ବାଲେଶ୍ୱରର ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସାହିତ୍ୟ କ୍ଷେତ୍ରରେ ପ୍ରବେଶ ଆରମ୍ଭ ହୋଇଥିଲା 1941 ମସିହାରେ, ଯେତେବେଳେ ସେ ମାଟ୍ରିକ ପାସ୍ କରିଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ, ଆଉ ଲେଖିଥିଲେ ଏକ ସୁନ୍ଦର କବିତା ବଳି। ଲେଖକ ଭାବରେ ସ୍ୱାଧୀନତା ପ୍ରାପ୍ତିର ପ୍ରଥମ ପର୍ଯ୍ୟାୟ ଠାରୁ ଗଳ୍ପ ରଚନାରେ ନିମଗ୍ନ ରହିଛନ୍ତି ସେ। ତେଣୁ ସମୟର ପରିବର୍ତ୍ତନ ସହିତ ନିବିଡ଼ ହୃଦସ୍ପନ୍ଦନକୁ ସେ ଅନୁଭବ କରିଛନ୍ତି। ପ୍ରାଚୀନ ଭାରତରେ ମହାନ କଥାକାର ସୋମଦେବ ଓ ବିଷ୍ଣୁ ଶର୍ମାଙ୍କ ଭଳି ଚମତ୍କାର କାହାଣୀ କହିବାର କଳା ଯଦି ସମଗ୍ର ଭାରତୀୟ ଗଳ୍ପ କ୍ଷେତ୍ରରେ ଖୋଜାଯାଏ, ତେବେ ମନୋଜ ଦାସଙ୍କ ବ୍ୟତୀତ ଏ ଶ୍ରେୟ ଆଉ କାହାରିକୁ ମିଳିବ ନାହିଁ। ପଶୁପକ୍ଷୀ ଏବଂ ରାଜାରାଣୀମାନଙ୍କୁ ନେଇ ସୁନ୍ଦର ସୁନ୍ଦର କାହାଣୀ ରଚନା କରିଛନ୍ତି ସେ, ଯାହା ଆମର ପ୍ରକୃତିକୁ ଆମକୁ ବୁଝିବା ପାଇଁ ସାହାଯ୍ୟ କରିଛି। ତାଙ୍କ ଗଳ୍ପ ଗୁଡ଼ିକରେ ମନୁଷ୍ୟର ପ୍ରକୃତ ସ୍ଥିତିକୁ ଅନ୍ୱେଷଣ କରିବାର ମହତ୍ତମ ପ୍ରୟାସ ହିଁ ତାଙ୍କୁ ତାଙ୍କ ଗଳ୍ପ ଗୁଡ଼ିକୁ ବୈଚିତ୍ର୍ୟମଣ୍ଡିତ କରିଛି। ମନୋଜ ଦାସ ବର୍ତ୍ତମାନ ପଣ୍ଡିଚେରୀର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ଅବସ୍ଥାନ କରୁଛନ୍ତି, ଆଉ ତାଙ୍କର ସେ ମହାନ ଅବଦାନକୁ ଏବେ ମଧ୍ୟ ସେ ଚାଲୁ ରଖିଛନ୍ତି। ଚାଲ, ଆମେ ଏବେ ଗପଟି ବିଷୟରେ ଜାଣିବା ଆଉ ପଢ଼ିବା।